ଦେଖନ୍ତୁ ଆମେ ଅଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଯେଉଁ ଇଲେକ୍ଟ୍ରି ଅଫିସ୍ ପାଖରେ ଅଛୁ ଏବଂ ଇଲେକ୍ଟ୍ରି ଅଫିସ୍ରେ ଆଜି କଂଗ୍ରେସ ପକ୍ଷରୁ ଯେଉଁ ଧାରଣା ଦିଆହେଇଛି ଯେଉଁ ଅହେତୁକ ଯେଉଁ ବିଦ୍ୟୁତ ଦର ବୃଦ୍ଧି ବୃଦ୍ଧିର ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ଯେଉଁ ଅହେତୁକ ଦର ଧାରଣା ଦିଆହେଇଛି ଏବଂ ଆମ ସହିତ କଂଗ୍ରେସର ପୂର୍ବତନ ବିଧାୟକ ଅଛନ୍ତି ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ସାର୍ ଆଜି ଯେଉଁ ଏତେ ସଂଖ୍ୟାରେ ଯେଉଁ ଧାରଣା ଦେଇଛନ୍ତି କ'ଣ ପାଇଁ ସାର୍ ଧାରଣା ଦେଇଛନ୍ତି ଧାରଣା ଦିଆଯାଇଛି ବିଦ୍ୟୁତ ଶୁଳ୍କ ବୃଦ୍ଧି ଲାଗି ବିଗତ 7 ମାସ ଭିତରେ ଟାଟା ବିଦ୍ୟୁତ ବିତରକ ସଂସ୍ଥା ଦାୟିତ୍ୱ ନେବା ପରେ ଆଜି ପର୍ଯ୍ୟନ୍ତ 2 କିସ୍ତିରେ 50 ପଇସା ବଢ଼ିଗଲାଣି ଏଣୁ ଏ କରୋନାରେ ଲୋକ ଯେଉଁ ଅର୍ଥନୈତିକ ଦୁର୍ବଳତାରେ ପଡ଼ିଛନ୍ତି ଆର୍ଥିକ ଅବସ୍ଥାର ଦୁର୍ବଳତା ରହିଛି ସେ ଦୁର୍ବଳତା ସମୟରେ ଏବଂ ଆମର ଏଇ ବିଭିନ୍ନ ମାନେ ଦରଦାମ ବୃଦ୍ଧି ଜିନିଷର ଦରଦାମ ବୃଦ୍ଧି ଇତ୍ୟାଦି ଯେଉଁ ସମସ୍ୟା ଲୋକଙ୍କ ଉପରେ ରହିଛେ ଏଇଟା ଲୋକଙ୍କର ଉପରେ ଆର୍ଥିକ ବୋଝ ପଡ଼ିଯାଉଛେ ଏଇଟା ଲୋକ ଯଦି ଆଗାମୀ ଦିନରେ ଏହାର ସମସ୍ୟାର ସମାଧାନ ନ ହୁଏ ତାହେଲେ ଆପଣ କ'ଣ ପଦକ୍ଷେପ ନେବେ ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ ଆମର ଉଚ୍ଚ କର୍ତ୍ତୃପକ୍ଷ ଦଳର ଉଚ୍ଚ କର୍ତ୍ତୃପକ୍ଷ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ କାର୍ଯ୍ୟ କରାଯିବା ନିଶ୍ଚିତ ରୂପେ ଆପଣ ଶୁଣିପାରୁଥିଲେ ଯେଉଁ କଂଗ୍ରେସର ବିଧାୟକ କହୁଥିଲେ ଯେ ଅହେତୁକ ଯେଉଁ ଇଲେକ୍ଟ୍ରି ଦର ବୃଦ୍ଧି ହୋଇଛି ସେଥିପାଇଁ ସେମାନେ ପ୍ରତିବାଦ କରିବା ପାଇଁ ଆଜି ଇଲେକ୍ଟ୍ରି ଅଫିସର ସମ୍ମୁଖରେ ବସିଛନ୍ତି ଏବଂ ଆଗାମୀ ଦିନରେ ଯଦି ଇଲେକ୍ଟ୍ରି ଅଫିସର କୌଣସି ଯଦି ନିଷ୍ପତ୍ତି ନ ହୁଏ ତାହେଲେ ସେ ଦୃଢ଼ ପ୍ରତିବାଦ କରିବେ ବୋଲି ସେ କହୁଛନ୍ତି ଆମ ସହିତ ରେଙ୍ଗାଲି କଂଗ୍ରେସର ସଭାପତି ଅଛନ୍ତି ଆମେ ସିଧାସଳଖ ତାଙ୍କୁ କିଛି ପଚାରି ବୁଝିବା ସାର୍ ଆଜି କ'ଣ ପାଇଁ ଆନ୍ଦୋଳନ କରିଛନ୍ତି ସାର୍ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ସାର୍ ଆଗକୁ କ'ଣ ଜାରି ରହିବ ଆପଣଙ୍କ ଆମେ ଲୋକଙ୍କ ଗାଁ ଗହଳିକୁ ଯାଇ ଲୋକଙ୍କୁ ବୁଝେଇବୁ ମତେଇବୁ ଏବଂ ଏ ବୃଦ୍ଧି ଦର କେମିତି ପ୍ରତ୍ୟାହାର ହେବ ପୁଣି ଆନ୍ଦୋଳନ କରିବୁ ରାଜରାସ୍ତାରେ ଓହ୍ଲାଇବୁ ଏ କରୋନା ସମୟରେ ଯେଉଁ ଗାଁ ଗହଳିରେ ଲୋକମାନେ ଅଛନ୍ତି ତାଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିଛି ଆପଣ କିଭଳି ଦେଖୁଛନ୍ତି ବୋଝ ଉପରେ ନଲିତା ବିଡ଼ା ସଦୃଶ ନିଶ୍ଚିତ ରୂପେ ଆପଣ ଶୁଣିପାରୁଥିଲେ ଯେଉଁ କଂଗ୍ରେସର ଯେଉଁ ସଭାପତି କହୁଥିଲେ ରେଙ୍ଗାଲିର ସଭାପତି କହୁଥିଲେ ଯେ ଏହା ଏବଂ ନିରୀହ ଗରିବ ଶ୍ରେଣୀ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଳାର ସଦୃଶ ହେଉଛି ଆମ ସହିତ ରେଙ୍ଗାଲିର ଆଉ ଜଣେ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ କିଛି ପଚାରି ବୁଝିବା ସାର୍ ଆପଣ କେମିତି ଦେଖୁଛନ୍ତି ଆଜ୍ଞା ଧନକୁଡ଼ାର ମାନେ ଯେଉଁ ଇଲେକ୍ଟ୍ରି ଦର ବୃଦ୍ଧି ହେଉଛି ଆପଣ କିଭଳି ଦେଖୁଛନ୍ତି ଆଜ୍ଞା ନବୀନ ପଟ୍ଟନାୟକର ଶାସନ ଆର୍ ବାୟା ସୁଲତାନ ତୈମୁର ଲଙ୍ଗର ଶାସନ ସାଙ୍ଗେ ତୁଳନୀୟ ହେ ଦିଲ୍ଲୀରୁ ଦୌଲଦାବାଦ ଯେନ୍ତା ରାଜଧାନୀ ପରିବର୍ତ୍ତନ କରିକରି ଭୁଲ ପଦକ୍ଷେପ ନେଇଥିଲେ ତୈମୁର ଲଙ୍ଗ ସେନ୍ତା ନବୀନ ବାବୁଙ୍କର ମତିଭ୍ରମ ହେଇଛେ ଯେତେବେଳେ କରୋନାରେ ଲୋକମାନେ ହନ୍ତସନ୍ତ ହେଉଛନ୍ ଚାଷୀ ଧାନ ବିକ୍ରି ନାଇଁ କରିପାରବା ଏଇ ନବୀନ ପଟ୍ଟନାୟକ ଲାଗି ନବୀନ ପଟ୍ଟନାୟକ ଲଜ୍ଜା ଲାଗବାର କଥା ନିର୍ଲଜ୍ଜ ନବୀନ ପଟ୍ଟନାୟକ ଯେ ଆଜି ଟୋକନର ଅବ୍ୟବସ୍ଥା ଚାଷୀ ଯେତେବେଳେ ଧାନ ବିକି ଯାଉଛେ ଧାନ ବିକ୍ରି କରି ନାଇଁ ପାରବା ଧାନ ଯେତେବେଳେ ଅମଲ ହେଉଛେ ଟୋକନ ଆସିଯାଉଛେ ଅମଲ ହେବାର ପୂର୍ବ ଅମଲ ଯେତେବେଳେ ହେଉଛେ ଧାନ ଟୋକନ ଲେପ୍ସ କରିଯାଉଛେ ଚାଷୀକେ ପହଲା ଆଜି ବି ହଜାର ହଜାର କ୍ୱିଣ୍ଟାଲ ଚାଷୀର ଧାନ ମଣ୍ଡିରେ ପଡ଼ି ରହିଛେ ସେଟା ନବୀନ ବାବୁଙ୍କ ରାକ୍ଷୀ ନାଇଁ ଦିଶ୍ବା ଆଉ ଆଜି ଯଦି ଇଲେକ୍ଟ୍ରି ବିଲ୍ ବୃଦ୍ଧି କରାଯାଏ ତାହେଲେ ଚାଷୀ ବି ଚାଷ ପ୍ରଭାବିତ ହେବ କାରଣ ଲିପ୍ ପଏଣ୍ଟ ଗୁଡ଼ାକ ଯେତିକି କରିଛନ୍ ସେମାନେ ବାଧ୍ୟତା ହେଇକିରି ବର୍ଦ୍ଧିତ ଦରରେ ବିଦ୍ୟୁତ ଶୁଳ୍କ ଦେବେ ତେଣୁ ଆମେ ଆମର ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ରେଙ୍ଗାଲି ଗ୍ରିଡ଼ରେ ଆମେ ବିଦ୍ୟୁତ ବିଭାଗକେ ଜଣେଇ ଦେବାର ଲାଗି ଚାହୁଁଛୁ ସରକାରକେ ଜଣେଇ ଦେବାର ଲାଗି ଚାହୁଁଛୁ ଯଦି ବର୍ଦ୍ଧିତ ବିଲ୍ ପ୍ରତ୍ୟାହାର ନାଇଁ କରାଯାଏ ଆଉ ତା ପୂର୍ବରୁ ଆଉ ଗୋଟେ ଜିନିଷ କହୁଛେ ଯେ ନିକଟ ଭବିଷ୍ୟତରେ 20 ପଇସା ଲେଖା ୟୁନିଟ୍ ପ୍ରତି ବୃଦ୍ଧି ହେଇଥିଲା ପୁଣି ଆଜି 30 ପଇସା ବୃଦ୍ଧି ଏଇଟା ହେଉଛେ ବୋଝ ଉପରେ ନଳିତା ବିଡ଼ା ସଦୃଶ ତେଣୁ ଆମେ ଦୃଢ଼ ହସ୍ତରେ ଆମେ ଲଢ଼େଇ କର୍ମୁ ସରକାର ସାଙ୍ଗେ ସରକାରକେ ଚେନ୍ରେ ଶୁଇ ନେଇ ଦେଉଁ ଯେତେବେଳେ ତକ୍ ଏ ବିଦ୍ୟୁତ ବିଲ୍ ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ନାଇଁ ହେବା
निश्चित रूपे आपण सुनि पारथिले जो सीधा सलख से दायी करथिले राज्य सरकार को एवं जो अहेतुक तेल जो इलेक्ट्रिक बिल वृद्धि सीधा सलख राज्य सरकार ही दायी बोली कहुथिले आम सहित आउ जणे अछंती कांग्रेस रो तांको सहित किछि आलोचना करबे सर। मोर नाम सप्तसिंह कुमार भाई आ ब्लॉक कांग्रेस रो गोटे सक्रिय सदस्य एस टी सेल रो आमे ब्लॉक रो तरफ रु आमे ए जो कार्यक्रम चली आम नवीन सरकार को आम तर ये पदक्षेप नहीं विद्युत शुल्क जो बढ़ेगी आम क्षोभ प्रकाश करुचु जीतु आम ओडिशा राज्य में विद्युत उत्पादन होथच सरकार कौन कर विकास ना आम कंज्यूमर मान को शोषण कर अन्य राज्य मैं ये विद्युत मानने से उत्पन्न होथच से शुल्क कम नौकर आम ओडिशा उत्पन्न होकर आम बेस आम आम उपभोक्ता मानते हईराण होती तेणु आम यही कार्यक्रम को आम आगे नापी आम जो राज्यस्तरीय सभापति अच्छा निर्देश में आम कार्यक्रम आम चालू रखू आम यहाँ प्रतिवाद दृढ़ता सहित आम पदक्षेप नेबू। निश्चित रूपे आपण शुणुले जो कांग्रेस रेंगाली रेंगाली इलेक्ट्रिक ऑफिस पाखे धारणा देखती कांग्रेस अनेक सदस्य धारणा देखते रेंगाली रु हिमांशु कुमार दास रिपोर्ट अर्गस न्यूज।